ନମସ୍କାର। ଆଜିର ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ପୁତ୍ର ସନ୍ତାନ ପ୍ରାପ୍ତିର ସହଜ ସୋପାନ। କେମିତି ଗୋଟିଏ ପୁତ୍ର ସନ୍ତାନ ସହଜରେ ପ୍ରାପ୍ତି ହୋଇପାରିବ, ଆଜି ସେ ବିଷୟରେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନ୍ ଉପରେ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଚାଲିଯିବ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ତ ଏହାର ପ୍ରଥମ ପ୍ରୟୋଗ କ'ଣ ହେଉଛି ନା, ଗର୍ଭବତୀ ସ୍ତ୍ରୀ ଦ୍ୱିତୀୟ ମାସ ଆରମ୍ଭରୁ ଏକ ମାସ କାଳ ପ୍ରତିଦିନ ଭାଙ୍ଗ ମଞ୍ଜି 1 ଅଣା ବା ଆମେ ଯେଉଁଟା କହୁଛେ ପ୍ରାୟ 1 ଗ୍ରାମ ପାଣିରେ ବାଟି ସକାଳେ ଖାଲି ପେଟରେ ଖାଇଲେ ନିଶ୍ଚୟ ପୁତ୍ର ସନ୍ତାନ ଜନ୍ମ ହେବ। ଦ୍ୱିତୀୟ ପ୍ରୟୋଗ, ମୟୂର ପକ୍ଷର ଚନ୍ଦ୍ରିକା, ତାର ଆଖି ଆମେ ଯେଉଁଟା କହୁଛେ, ତାକୁ କତୁରୀରେ ଟିକି ଟିକି କରି କାଟିବା ଆଉ ତାକୁ ପୁରୁଣା ଗୁଡ଼ରେ ଗୋଳେଇ ଡାହାଣ ନାକ ପୁଡ଼ାରେ ନିଶ୍ୱାସ ଚାଲୁଥିବା ସମୟରେ ସ୍ତ୍ରୀ ଖାଇଲେ ନିଶ୍ଚୟ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ଖାଇବାର ବିଧି, ଗର୍ଭଧାନର ଅଢ଼େଇ ମାସ ପୂର୍ବରୁ 3 ମାସ ମଧ୍ୟରେ କୌଣସି ରବିବାର ଦିନ ସକାଳେ ସୂର୍ଯ୍ୟଙ୍କୁ ନମସ୍କାର କରି ଡାହାଣ ନାକ ପୁଡ଼ାରେ ଶ୍ୱାସ ଚାଲୁଥିବା ସମୟରେ ଗୋଟିଏ ଚନ୍ଦ୍ରିକାର ଚୂର୍ଣ୍ଣ ଗୁଡ଼ ସହିତ ମିଶି ଗିଳିଦେବେ। ଆଉ ଗିଳିଲା ବେଳେ ଟିକେ ସାବଧାନ ଗିଳିବେ, ଯେମିତି ଦାନ୍ତ ନ ଲାଗେ। ସେହିପରି ତା ପରଦିନ ଅର୍ଥାତ୍ ସୋମବାର ଦିନ ଆଉ ଗୋଟିଏ ଚନ୍ଦ୍ରିକା ଏବଂ ଆଉ ଗୋଟିଏ ତା ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ଖାଇଦେବେ। ସେହି 3 ଦିନ ଯାକ କେବଳ ଦୁଧ ଭାତ ଖାଇବେ। ରାତିରେ ଦୁଧ ଭାତ ଏବଂ ଚାଉଳର କ୍ଷୀରି କରି ଖାଇବେ। ମୟୂର ଚନ୍ଦ୍ରିକା ଖାଇ ସାରିବା ପରେ ବାଛୁରୀ ଥିବା ଗାଈର ଦୁଧ ପିଇବେ। ଏହାର ତୃତୀୟ ପ୍ରୟୋଗ, ପୁତ୍ର ସନ୍ତାନ ପ୍ରାପ୍ତି ନିମନ୍ତେ ଇଚ୍ଛୁକ ବ୍ୟକ୍ତି ନିଜ ପତ୍ନୀଙ୍କୁ ନିଜ ବାମ କଡ଼ରେ ଶୁଆଇବା ଉଚିତ। ଏହାଦ୍ୱାରା ସେ ତା ସ୍ତ୍ରୀ ସହିତ ବାର୍ତ୍ତାଳାପ କରିବାକୁ ଚାହିଁଲେ ତାକୁ ବାମ କଡ଼ ନେବା ପାଇଁ ପଡ଼ିଥାଏ। ବାମ କଡ଼ ନେବା ଫଳରେ ତାର ଡାହାଣ ନାକ ପୁଡ଼ାରେ ପବନ ବହିଥାଏ। ଡାହାଣ ନାକ ପୁଡ଼ାରେ ପବନ ବହିଲେ ଡାହାଣ ଅଣ୍ଡକୋଷ ବିଶେଷ ଭାବେ ସକ୍ରିୟ ହୋଇଥାଏ ଏବଂ ସେହି ସମୟରେ ସହବାସ କଲେ ତାର ଶୁକ୍ରାଣୁର ଏକ୍ସ ଅପେକ୍ଷା ଯଥେଷ୍ଟ ଅଧିକ ୱାଇ ଗୁଣସୂତ୍ର ଅର୍ଥାତ୍ ପୁତ୍ର ସନ୍ତାନ ଉତ୍ପାଦନକାରୀ କ୍ରୋମୋଜୋମ୍ କ୍ଷରଣ ହୋଇଥାନ୍ତି, ଯାହାକି ସ୍ତ୍ରୀ ଡିମ୍ବାଣୁ ବା ଏକ୍ସ ଏକ୍ସ କ୍ରୋମୋଜୋମ୍ ସହ ମିଶି ପୁତ୍ର ସନ୍ତାନ ଉତ୍ପନ୍ନ କରାଇଥାନ୍ତି। ଏହାର ଠିକ୍ ବିପରୀତ ଆଚରଣ କଲେ କନ୍ୟା ସନ୍ତାନ ପ୍ରାପ୍ତ ହୁଏ। ପୁତ୍ର ସନ୍ତାନ ପ୍ରାପ୍ତି ନିମନ୍ତେ ଇଚ୍ଛୁକ ଦମ୍ପତି ବ୍ରହ୍ମଚର୍ଯ୍ୟ ରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ଏବଂ ଧାତୁ ପୁଷ୍ଟ ହେବା ଭଳି ଖାଦ୍ୟ ପଦାର୍ଥ, ନିରାମିଷ ଭୋଜନ, ଗୁଆ ଘିଅ, ଦୁଧ ତଥା ଫଳମୂଳ, ଅଁଳା, ଅଙ୍ଗୁର, କମଳା, ଅଶ୍ୱଗନ୍ଧା, ଶତାବରୀ, ଅଶୋକ, ପୁତ୍ରଜୀବା, ଲକ୍ଷ୍ମଣା ଇତ୍ୟାଦି ଭୋଜନରେ ଗ୍ରହଣ କରିବା ଉଚିତ ଏବଂ ଋତୁକାଳ ରଜୋଦର୍ଶନର ବାରଶ ରାତ୍ରିର ତୃତୀୟ ପ୍ରହରରେ ସହବାସ କରିବା ଉଚିତ। ଘରେ ପଶୁପକ୍ଷୀ, ସିନେମା କଳାକାରଙ୍କ ଫଟୋ ନ ରଖି ଦେବାଦେବୀ ତଥା ସାଧୁସନ୍ଥ ଓ ମହାପୁରୁଷମାନଙ୍କର ଫଟୋ ରଖିବା ଉଚିତ। ଏହିସବୁ ବିଧି ଆପଣ ଯଦି ପାଳନ କରିବେ, ତାହେଲେ ନିଶ୍ଚିନ୍ତ ପୁତ୍ର ସନ୍ତାନ ଜାତ ହେବ। ରହୁଛି, ଧନ୍ୟବାଦ।